ରୂପର ମାୟାରେ ଅନ୍ଧ ହୋଇଯାଇଥିବା ଲୋକଟିର ଭାଗ୍ୟରେ ପ୍ରାଚୁର୍ଯ୍ୟର ଦ୍ରୁତ ଗତିରେ ବୃଦ୍ଧି ଘଟିଥାଏ। ଆଉ ଠିକ୍ ତାପରେ ଆରମ୍ଭ ହୁଏ ସମ୍ପର୍କର ଅସଲ ଖେଳ। କାହା କାହା ମଧ୍ୟରେ ଜାଣନ୍ତି? ଜୀବନରେ ବଳେଇ ପଡ଼ୁଥିବା ସମ୍ପର୍କ ଓ ବଳି ପକାଇ ଦେଇଥିବା ସମ୍ପର୍କ ମଧ୍ୟରେ। ସେତେବେଳେ ଜଣାପଡ଼େ କେଉଁ ସମ୍ପର୍କ ଗାଢ଼ ଆଉ କେଉଁ ସମ୍ପର୍କ ଫିକା। ବଳି ପଡ଼ିଯାଇଥିବା ସମ୍ପର୍କ ଗୋଟିକ ଶିଥିଳ ହୋଇ ଏକ ବରଫ ଖଣ୍ଡରେ ପରିଣତ ହୋଇଯାଇଥାଏ। ତାକୁ ନିଜ ହାତ ମୁଠାରେ ରଖିବାକୁ ସମସ୍ତ ଚେଷ୍ଟା ଅପଚେଷ୍ଟାରେ ପରିଣତ ହୁଏ। ହାତରୁ ବହୁଥାଏ ଟୋପା ଟୋପା ପାଣିର ଧାର, ଲିଭି ଲିଭି ଆସୁଥାଏ ସମ୍ପର୍କର ଚିହ୍ନ, ଆଉ ଆଖିରେ ନଥାଏ ଲୁହର ଧାର। ଛାତି ଭିତରର କୋହରୁ ଆଖିକୁ ଆସୁଥିବା ସମସ୍ତ ଅଶ୍ରୁବାରିକୁ ଆଖି ପିଇ ପିଇ ବଦଳାଇ ଦିଏ ଗର୍ବୀ ମଣିଷଟିର ଅନ୍ତର ଓ ଅନ୍ତର୍ଦୃଷ୍ଟିକୁ, ଆଉ ପରିଶେଷରେ ଲିଭେଇ ଦିଏ ଗର୍ବୀ ମଣିଷଟିର ମନ ଓ ମସ୍ତିଷ୍କ ସହିତ କଠିନ ହୃଦୟର ଅନାବଶ୍ୟକ ଠାଣିକୁ। ତେଣୁ ଆମେ ସମୟ ସହିତ ପରିବର୍ତ୍ତନକୁ ନିଜର କରି ଉତ୍ତମ ସମ୍ପର୍କ ଗଠନର ଆବଶ୍ୟକତାକୁ ବୁଝିବା ଦରକାର।